ଆଉ ଗୋଟେ ବି ରାସ୍ତାରେ କିଛି ଗାଡି ନାହିଁ। ଦେଖ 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 କେମିତି ସିନେରୀ ହେଇଛି। ଏଇ ଯୋଉ ରୋଡ଼ଟା ନା କ'ଣ କେନ୍ଦ୍ରାପଲ୍ଲୀ हेलो फ्रेंड्स नमस्कार आपण समस्तंकु मोर आ गोटे फ्रेश ब्लॉग को बहुत बहुत स्वागत। आउ सो फ्रेंड्स आपण माने सब केमती अछंती आशा करछि समस्ते भल रहिथिबे खुश रहिथिबे। आगु को नुवा वर्ष आछि समस्ते पूरा रेडी होथिबे। मैं भी बहुत बढ़िया रे अछि आउ बहुत बढ़िया मजा करछि। मो सासुघर को मो बुलिबा को आछि आउ सेठु मो आज आपण मानकु नेकि जेबी गोटे बहुत बढ़िया जगह गणिया थारु 12 किलोमीटर दूर कलाबट मंदिर सेठी आज भोजी हबो। मो सान ससुरंकर गोटे योग ग्रुप अछि भुवनेश्वर से माने सब आछंती 20 बाई जण गाड़ी करी आउ मो सासुघर तरफ आम 4-5 जण सब मिसिक आम आज भोजी करार अच्छी। आउ तापर आम जी सातकोसा सैंड रिसोर्ट से टिके बुलिक आसबू देखा क्या कौन कौटा हो तापर ताठार 5 किलोमीटर दूर गोटे अच्छी बड़मूल से बोटिंग हम तो सब आज आपण मत सेयार करी तो बिल्कुल स्किप न करके भिडियोटा आदो लास्ट पर्यटन मो सहित देखु था। आउ नयगढ़ जिले में बहुत बढ़िया बढ़िया जगह अच्छी देखा तो सबू जिनस इनफर्मेसन मिल जाव तो बिल्कुल स्किप न करके आदो लास्ट पर्यटन देखु था। चलत एवं जीवा आ देखा भोजी भी हो ना थी वगैरह पौड़ी आटा बहुत का पड़ता है। रास्ता डे पूरा बार बरसा रे भोजी हवा जगा होंडा पावा ना तो जिम दी वटे हिल स्टेशन बुली गला वाले सेम से लागू थी। यही फोटो रास्ता डे तो भी बहुत बोल चुका है। बोलो कोई जाओ फॉरेस्ट वाला झाड़ी लेने सेंचुरी है तो सेंचुरी के रवि भाई भीतर आ सातकोसा रिसोर्ट आम आस पहुँचीगलु सैंड रिसोर्ट तो सी गोटे परमिशन दौना आम जेहतु ऑनलाइन रे बुकिंग करूँ खाली एमती बाहर जाए देखा तो मो ससुर ना कह छाड़े हाँ बापा ये मोर ससुर जे टीचर थिले तो तांको जो ही आज भितर का छाड़ी सी मुझे किए से तू धरब कितनी सुंदर है ना
ସାତକୋଶିଆ ସ୍ୟାଣ୍ଡ ରିସର୍ଟକୁ ଛଅ ମାସ ପୂର୍ବରୁ ପୁରା ବୁକିଂ କରାହେଉଛି, ଭିତରେ ସବୁ ରହିବା ପାଇଁ ବ୍ୟବସ୍ଥା ହେଇଛି। ଆଉ ସେଥିପାଇଁ 10ଟାରୁ 12ଟା ଭିତରେ ଆମେ ଯଦି ଆସିକି ଦେଖିଥାନ୍ତୁ ତାହେଲେ ଆମକୁ ଛାଡ଼ିଥାନ୍ତୁ, ଯେହେତୁ 12ଟା ପରେ ହେଇଗଲାଣି ସେଥିପାଇଁ ସେଠି କୁନ୍ଥୁ କୁନ୍ଥୁ ହେଉଛନ୍ତି, ଭିତରକୁ ଛାଡ଼ୁନଥିଲେ। ଶ୍ୱଶୁର ନାଁ କହିବା ପରେ ସେ ଛାଡ଼ିଲେ। ହଁ, ଇଏ ହେଉଛନ୍ତି ରତନ ନାନୀ, ଆଉ ଆମର ପିକନିକ୍ ଆଜି ହେବ, ଆମେ ଆସିଛୁ। ବୁକିଂ କରିଥିଲେ ପରମିସନ ଦେଉଛନ୍ତି, ଆଉ ସମସ୍ତେ କେମିତି କହିଲେ ଯିଏ ନାହିଁ ସେ ଆସିପାରିବ। ହଁ, ରୋଷେଇବାସ ବୋଧେ ଏଠି ଭିତରେ ହେଉଛି ନା? ଡ୍ରାଇଭର କ'ଣ ଲେଖାହେଇଛି ଡ୍ରାଇଭର ରୁମ୍? ହଁ, କେହି ତ ଗେଷ୍ଟ ଆସିନାହାନ୍ତି, ଆସିକି ଅଛନ୍ତି ନା? ଅଛନ୍ତି, ଆସିଲେଣି। 12ଟା ପରେ ହେଇଯାଇଛି ନା? ସାନିଟାଇଜର ଏତେ ସୁନ୍ଦର ହେଇଛି। ଆସ ଆସ ଆସ, ପଳେଇ ଆସ, ଆମେ ଫେରିକି ପଳେଇବା, ଆସ। ହଁ ହଁ, ଚାଲ ଚାଲ ଚାଲ, ଜଲ୍ଦି ବୁଲି ପଳେଇବା। ଏ ଦେଖ ସେଇଗୁଡ଼ା ହେଇଛି ନା ବାଲିରେ ଘର, ସେଗୁଡ଼ା ଯାଇ ଯାଇପାରିବା ତ ତଳକୁ ଦେଖିବାକୁ? ଏଉଠୁ ସବୁ ରୋଷେଇବାସ କରି ସେମାନଙ୍କ ପାଇଁ ଖାଇବାକୁ ନେଇ ଯାଉଛନ୍ତି। ଓହୋ, ଫ୍ରେଣ୍ଡସ୍ ଦେଖିପାରୁଥିବେ ଦୂରରୁ କେତେ ସୁନ୍ଦର ହେଇଛି ଜାଗାଟା। ମୋ ସାଙ୍ଗ ମୋ ସାଙ୍ଗ ଧନ୍ୟବାଦ, ଆମେ ଆସିପାରିନଥାନ୍ତୁ, ଫେରି ପଳେଇଥାନ୍ତୁ। ଚାରିଟା ବେଳେ ଆସିଲେ ଭିତରକୁ ଛାଡ଼ିବେ ସେମାନେ? ହଉ, ତାହେଲେ ଆମେ 4ଟାରେ ପୁଣି ଫେରିକି ଆଉ ଥରେ ଆସିଲେ ଦେଖିବା। ହଁ, ଭିତରକୁ ଯାଇପାରିବୁ ତ? ହଁ, ଥିବେ ତ ଏଠି? ମୋ ସାଇଡ୍ ରୁମ୍ ଗୋଟା କେତେ ଟଙ୍କା? ଦୁଇ ଜଣ ରହିବେ ତ ଗୋଟେ ରାତି ନା କଣ? ବାଇଶ ଘଣ୍ଟା ରହିବ, ଦୁଇ ଘଣ୍ଟା ରହିଛୁ, ସଫା ସୁତୁରା ହବ, ସବୁ ପରିଷ୍କାର ପରିଚ୍ଛନ୍ନ ହବ, ସ୍ୱିପର ରଖିଛି, ତାପରେ ଖିଆ ପିଆ ବି ସବୁ ତା ଦେହରେ, ଖିଆ ପିଆ ସବୁ ତା ଭିତରେ ଦଉଛ ନା ଅଲଗା ପଇସା? ନାଇଁ ନାଇଁ, ହେଇଥିଲେ ଯେତିକି ଯୋଉ ଡିପୋଜିଟ କରିକି ଆସ ଅନଲାଇନ୍ରେ, ସେଥିରେ ରହିବ 22 ଘଣ୍ଟା 4,454 ଟଙ୍କା। ଓ ଏସି ଏସି ଓ ଏଇ ଉପରେ ଗୁଡାକ ଏଇ 4ଟା ଓହୋ ଉପରେ ଅଛି ଏସି କଣ୍ଟା ପିନ୍ଧା ଓହୋ ଅଲଗା ଅଲଗା ପଇସା ସବୁ ଆଉ ସେଇପଟେ ଯୋଉ ଡଙ୍ଗା କି କଣ ସେଟା ବସିକି ସବୁ କରିବାକୁ କରିଛନ୍ତି। କେତେଟା ଏଠି? 3ଟା 6ଟା ଏଠି କେତେଟା? 15ଟା 20ଟା ହେଇଛି ଆଉ ନା ଏଇ ଜାଗାଟାରେ 16ଟା। ଆମେ ବୁକିଂ କରିକି ଆସିଲେ ରହିଲେ ବଢିଆ ଲାଗିବ। ମଉସା, ଖିଆ ପିଆ କଣ ମାନେ ଦଉଛନ୍ତି ସେମାନେ? ବ୍ରେକଫାଷ୍ଟ ବି ଦଉଥିବେ ସକାଳୁ? ରାତିରେ ପୁଣି ରହୁଥିବେ, ରାତିରେ ଖାଇବା ଦଉଛି, କେତେ ସୁନ୍ଦର ହେଇଛି। ଆଉ 4,000 ନେବେନି, ପଇସା ନେବେନି, ତାପରେ ଏକ୍ସଟ୍ରା ଯିଏ ଖାଇବ ଯାହା ବରାଦ କରିବ, ପିଲାମାନେ ଖାଇସାରିବା ପରେ ଦିନ ବେଳେ ଖାଇସାରିବା ପଚାରିଦେବେ ଆପଣ ଆଉ କଣ ଏକ୍ସଟ୍ରା ଖାଇବେ କି,
ଚାରଡ଼ ଆଣିକି ମୋତେ ଦେବେ। ଓହୋ, ସେଇଟା ଆମେ ବିଲ୍ କରି ତୁମେ ଯାହା ଦରକାର ଯେଉଁ ଟାଇମ୍ରେ ଦେଇଥିବ ତୁମକୁ ସେ ନେଇକି ସେଇଟା ପାଇଲୁ। ତା ନାଇଁ ନାଇଁ ତୁମେ କେହି ଛାଡ଼ିବେ, ମୁଁ ଅର୍ଡ଼ର ବାହାର କରିଛି ପରା। ସବୁ ଫରେନର୍ ମାନେ ଏଠିକି ମେନଲି ଆସିଛନ୍ତି, ଆଉ ପାଞ୍ଚ ଛଅ ମାସ ପୂର୍ବରୁ ବୁକିଂ କରିଛନ୍ତି, ନହେଲେ ପ୍ରାଇସ୍ ଦେଇଛନ୍ତି ଫରେନ୍ ବାଲା। ହଁ, ଏଇଟା ମୋତେ ପ୍ରାଇସ୍ ଦେଇଛନ୍ତି। ହଁ ହଁ, ପ୍ରାଇସ୍ ଦେଇଛନ୍ତି, ସିଲ୍କ ପାଇଛି, ସାର୍ଟିଫିକେଟ୍ ପାଇଛି। ହଁ ହଁ, କେତେ ସୁନ୍ଦର ହେଇଛି, ମୋତେ କ'ଣ ଓଡ଼ିଆ କହୁଛ, ମୋତେ ଫରେନ୍ ବାଲା ସବୁ। ହଁ ହଁ ହଁ, ନାଇଁ ମଉସା ଟିକେ ଦେଖାଉଛନ୍ତି, ଟିକେ ଚାଇନିଜ୍ ପଟର ତାଙ୍କ। ହଁ ହଁ, ଆସିଲେ ଆଉ ଆସିବାନି କି, ଚାରିଟା ବେଳେ ଆସିବା ପା। ପୁଣି କିଚେନ୍ ବି ବଢ଼ିଆ ହେଇଛି, ୱେ ଟୁ ଏସି ଟେଣ୍ଟ, ଏସି ଟେଣ୍ଟ ବା ସେଗୁଡ଼ା ବୋଲି ଲେଖିଦେଇଛନ୍ତି, ୱେ ଟୁ ଏସି କଟେଜ୍, ତା ଉପରେ ବି ଯାଇକି ଦେଖିପାରିବା ଆସି ଚାରିଟା ବେଳେ ଆସିଲେ। ହେଲା, ସବୁଗୁଡ଼ା ଫୁଲ୍ ମଉସା, ଏବେ ବି ସେ ଏସିରେ ବି ସବୁ ଅଛନ୍ତି। ସବୁ କରିଛନ୍ତି, ଏଠି ବି ବସିକି ଖାଇବା ପାଇଁ କରିଛନ୍ତି, ଲୋକଟେ ଛିଡ଼ା ହେଲେ। ହଁ, ଉପରେ ଚାଲିକି ଯିବା। ଓ ଏଇ ବଢ଼ିଆ ହେଇଛି, ରାସ୍ତା ପଡ଼ିଛି, ଚାଲି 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 ଚାଲି। ଏଗୁଡ଼ା ଷ୍ଟ୍ରଙ୍ଗ ହେଇକି ବନ୍ଧା ହେଇଛି ତ ମୂଷା, ଏଗୁଡ଼ା ପୁରା ଷ୍ଟ୍ରଙ୍ଗ ହେଇକି ବନ୍ଧା ହେଇଛି ତ। ନାଇଁ, ମୋ ଉପର ବାଟେ ଡର ଲାଗିବ, ଚାରିଟା ବେଳେ, ଚାରିଟା ବେଳେ ଯିବା। ଶାଢ଼ୀ ପିନ୍ଧିକି ଡ୍ରେସ୍ ଫ୍ରେସ୍ ପିନ୍ଧିଥିଲେ କ'ଣ ହେଇଥାନ୍ତା। ଏଇ ଏଇ ଖସିରିବନି, ବହୁତ ଧୂଳି ହେଇଛି, ଏଠି ଟଏଲେଟ୍ ଗୋଟେ କରିଛନ୍ତି, ଏତିକି ଜାଗା ତ ନା, ଆଉ କ'ଣ ନାହିଁ ତ, ଏତିକି ତ ପଳେଇବା। ତା ଭିତରେ ମୋ ସହିତ ଯେତିକି ଲୋକ ଅଛନ୍ତି, ଯେ ଯେଉଁମାନେ କାମ କରୁଛନ୍ତି, ନହେଲେ ବୁଲିବାକୁ ଆସିଛନ୍ତି ନା, କାମ କରୁଛନ୍ତି ନା, ନହେଲେ ଛାଡ଼ୁନାହାନ୍ତି କାହାକୁ। ଏଇ ଯେଉଁ ଭିତରକୁ ଯିବାକୁ, ତଳକୁ ଯିବାକୁ ବାଟ କାହିଁ, ଓ ଆଗଟା, ଓହୋ ହୋ, ତଳକୁ ଓହ୍ଲେଇକି ଯିବାକୁ ପାହାଚ କରିଥିବେ ଆଉ, ବଢ଼ିଆ ଗୋଟେ ଆଇଡ଼ିଆ କରିକି କରିଛନ୍ତି ଆଉ। ହଁ ହଁ, ସେଭଳିଆ ନେଉଛନ୍ତି, ଗୋଟେ ଦିନକୁ ସବୁ ଫୁଲ୍ ବୁକିଂ ରହୁଛି, ଆଉ ଆହୁରି ବି ଚାହିଁଲେ ଘର କରିହେବ ତା ଭିତରେ ନା, କେତେ ସାରା କରିହେବ, କେତେ ଜାଗା ଅଛି। ହଁ ହଁ ହଁ, ପରମିଶନ ଥିଲେ ହବ ଆଉ। ଆସ ଯିବା ଆସ, ଆମେ କଳାପାଟ ମନ୍ଦିର ପାଖରେ ଆମର ଭୋଜି ହେଉଛି, ସେଠି ଭୋଜି ସାରିକି ଆମେ ଆସିଥାନ୍ତୁ, ଆମେ ଭୁଲରେ ପଳେଇ ଆସିଲୁ ଏଠିକି। ଚାରିଟା ବେଳକୁ, ଚାଲ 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 ଯିବା। ଭୁବନେଶ୍ୱରରୁ ଆସିଛନ୍ତି ମୋଟରେ 22 ଜଣ, ସମସ୍ତେ ସମସ୍ତେ ତ ପ୍ରାୟ ବୟସ୍କ ଲୋକ ନା, ନାନୀ ସମସ୍ତେ ବୟସ୍କ ଲୋକ, ଇଏ ଟିକେ ଇଏ କରିଛନ୍ତି ଆଉ, ସବୁ ବାହାରିଛନ୍ତି, ପ୍ରାୟ କପଲ୍ ଆସିଛନ୍ତି, ସବୁ ପିଲା ଛୁଆ କେହି ଆସିନାହାନ୍ତି ଆଉ, ସେ ମୋ ଶ୍ୱଶୁରଙ୍କର ଯୋଗ ଗ୍ରୁପ୍ର ସବୁ ସେମାନେ ସବୁ ଆସିଛନ୍ତି ଆଉ। ହେଇଦେବା, ବୋଟିଂ ହେଉଛି, ବୋଟିଂ ପାଇଁ ରଖାଇଛି ଜଣକୁ ବୁଝିଲେ। ହଁ, ଚାଲ।
ହଁ ଏଇଠି କରିଥାନ୍ତେ ଭୋଜି ବଢିଆ ଲାଗେ। ତମେ ଏଠିକି ଆସିଲନି କି? ଏଠି ଆସିଥାନ୍ତ, ଏକାଥରେ ଦେଖିଥାନ୍ତ, ଖାଇଥାନ୍ତ, ତାପରେ ଯାଇଥାନ୍ତ। ଏଠି ଟିକେ ଦୂର ହେଇଗଲା, ଭୋଜି କରିକି ପୁଣି ଏଠି ଆସେ। ଉପରେ ବି ଭୋଜି ହଉଛି ବୋଧେ। ମା କୁଆଡେ ହେଲେ? ମା ପଛରେ ଆସୁଛନ୍ତି। ମଉସା ନମସ୍କାର। ଟିକରପଡ଼ା କେତେ କିଲୋମିଟର ଏଠୁ? ଏଠୁ କେତେ କିଲୋମିଟର ହେଲାଣି? କିନ୍ତୁ ପାଖ ବହୁତ ଏଇଠି ବୋଟିଂ କରିବାକୁ ହେଲେ ଜଣକୁ 150 ଲେଖା ନେଉଛନ୍ତି। ତ ଗୋଟେ ଥରରେ କେତେ ଜଣ ଯାଇପାରିବେ? 10 ଜଣ। ହଁ ଭଲ ଆଉ ଯାଉଛି, କେତେ ଜଣ ଥର ଢାକିଲାଣି। ଚାଲ ମାମା ରହିଯା, ଆମେ ଗୋଟେ ଗ୍ରୁପରେ ଯିବା। ତ ଦୁଇଟା ଗ୍ରୁପ ହେଇକି ପଳେଇଲେ ହେଇଯିବ ବୋଧେ, ନା ତିନିଟା ଗ୍ରୁପ ଯିବାକୁ ପଡ଼ିବ? ଯିବେନି ଯିବନି ତମେ ଯିବା ନା? ଇଏ ନିଶ୍ଚିତ ଭାବରେ ଇଏ ଇଏ ଯୋଗ ଗୁରୁ ହେଇଥିବେ ନା? ସେ ବେଶୀ ଆକ୍ଟିଭ ଅଛନ୍ତି ତ, ସମସ୍ତଙ୍କ ଦାୟିତ୍ୱ ଅଲଗା ଅଲଗା ଦିଆ ମାଉସୀ ଆସନ୍ତୁ। ଇଏ ସେଲ୍ଫି ନିଅ, ସେଲ୍ଫି ନିଅ ଗୋଟେ। ଭାଇନା ଭାଇନା ମୋର ଗୋଟେ ଫଟୋଟା ଉଠେଇ ଦେଲା, ମୁଁ ଏଇଠି ଭିତରେ ଅଛି। ନା ତାଙ୍କର ଚାବିଟା ଷ୍ଟାର୍ଟ ହବନି ପଇସାଟା ନଦେଲେ, ପଇସାଟା ତା ଭିତରେ ପଶିବ ତାପରେ ଖୋଲିବ। ହଁ ମାଉସୀ ପୁରା ଭାବୁଛନ୍ତି। ହଁ ସତରେ ପଇସାଟା ତା ଭିତରେ ଏଣ୍ଟ୍ରି ବୋଧେ ହବ। ଆସନ୍ତୁ ଯିଏ ହେଲେ ଜଣେ ଆସନ୍ତୁ, ଜଣେ
ବଡ଼ କୁମ୍ଭୀର ହେଇଥାଏ ଏବେ ଶୋଇଛି ଠିକ କି ଛୋଟ କୁମ୍ଭୀରଟେ ହେଇ ବା ପାଣିକି ପଶିଲା ହେ ଚାଲ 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 ପଳେଇ ଚାଲ ହଁ ମାନେ କଣ ଜଳ ପକ୍ଷୀ ପାଣି ଉପରେ ଚାଲୁଛନ୍ତି କେତେ ସାରା ମାଙ୍କଡ଼ ଯେଉଁ ଜାଗାରେ ଆମେ ଆସିଛୁ ଭୋଜି କରିବାକୁ ସେଠି ମୁଁ ଟିକେ ଦେଖେଇ ଦେଉଛି କ'ଣ କ'ଣ ସବୁ ରୋଷେଇ ହେଇଛି ଇଏ ହେଲେ ଆମ ଶାଶୁଘର ଗାଁର ରୋଷେଇଆ ସୁଷା ଭାଇ ଡାଲି ହେଇଛି ଏଇଟା ସାଧା ତରକାରୀ ଡାଲି ହେଇଛି ଏଇଟା ଗୋଟେ ସାଧା ତରକାରୀ ହେଇଛି ଏଇଟା ଗୋଟେ ଫୁଲକୋବି ଏଇଟା ଫୁଲକୋବି କଷା ନା ଏଇଟା ଭାତ ବୋଧେ ଭାତ ଏଇଟା ଚିକେନ୍ ହଁ ହେଲା ପାଲ ପଡ଼ିବ ଯିବ ସବୁ ଖାଇବେ ଭୁବନେଶ୍ୱରରୁ ପାଖାପାଖି 22 ଜଣ ଆସିଛନ୍ତି ଆଉ ମୋ ଶାଶୁଘର ପଟରୁ ଆମେ ମୁଁ ମୋର ଖୁଡ଼ି ଶାଶୁ ମୋ ଶାଶୁ ଶ୍ୱଶୁର ଆଉ ଗୋଟେ ଯା ଦେଢ଼ଶୁର ତାଙ୍କର ଛୁଆ 2 ଜଣ ମୋ ଝିଅ ଏମିତି ମିଶେଇକି 30-32 ଜଣ ହେବେ ଆଉ ଏଇଟା ରୋଷେଇ ହେଉଛି ଆଉ ଏଇଠି ବସିକି ଖାଇବୁ ଏଇଠି ଏଇ ଜାଗାରେ ହେଉଥିଲା ବାବା ମେଳା ଯେଉଁ ଯଜ୍ଞ ହେଉଥିଲା ଏଠି ପୁରା ଯାତ୍ରା ପଡ଼ିଥିଲା ପୁରା 3 ଦିନ ତ ଯେହେତୁ ଏବେ ସରିଛି ତ ଏଗୁଡ଼ା ସବୁ ଏବେ ଖୋଲାଖୋଲି ହେଉଛି ଏ ଯେଉଁ ମଣ୍ଡପଟା ଦେଖୁଛନ୍ତି ସେଇ ମଣ୍ଡପରେ ହିଁ ମାନେ ମେଳାଟା ଯେଉଁ ଆସ୍ଥାନଟା ସେଇଠି ହିଁ ହେଇଥିଲା ଆଉ ଏଇଟା ହେଉଛି କଳାପାଟ ମନ୍ଦିର ପ୍ରତ୍ୟକ୍ଷ ଦେବୀ ସେଇଟା ମୁଁ ଟିକେ ଦେଖେଇଦେବି ଖାଇସାରିଲା ପରେ ସେପଟରେ ତ ମହାନଦୀ ଯାଇଛି ପୁରା ଏଇଟା ମଣିଭଦ୍ରା ପାହାଡ଼ ସେପଟରେ ଏଇଥିରେ ଦିଅ ଏଇଟା ଦେଶୀ ଚିକେନ୍ ନା ନାଇଁ ନାଇଁ ସେତିକି ସରି ସାରିବାରେ ତ ଆଇଟମ୍ରେ କ'ଣ କ'ଣ ରହିଛି ତ ଏଥିରୁ ଅଧେ ଲୋକ ହେଉଛନ୍ତି ନିରାମିଷ ଆଉ ଅଧେ ଲୋକ ହେଉଛନ୍ତି ଆମିଷ ବିନା ପେଷଣରେ ବି ବହୁତ ଜଣ ଅଛନ୍ତି ତ ଆଇଟମ୍ରେ ଆମର ହେଲା ଭାତ ମର ଡାଲି ଆଉ ଆମର ଦେଶୀ ଚିକେନ୍ ଲେମ୍ବୁ ଚିପ୍ସ ଫୁଲକୋବି ଏଇଠି ଦିଅ ଦହି ବାଇଗଣ ଆଉ ପାମ୍ପଡ଼ ଇଏ ହେଲା ଆମର ସୁଷା ଭାଇ ରୋଷେଇ କରିଛନ୍ତି ମାମା ହେ ଚିକେନ୍ ଯାକ କେମିତି ଟେଷ୍ଟ ଲାଗୁଛି କହିବୁ ଲକି କେମିତି ଲାଗୁଛି ଏ ଲକି କେମିତି ଲାଗୁଛି ଚିକେନ୍ ଭଲ ଲାଗୁଛି ଦେଶୀ ଚିକେନ୍ଟା ଆଉ ଭଲ ଲାଗିବନି ଭୋଜି ଖିଆ ସରିଲା ଏବେ ସବୁ ଏଇଠି ରେଷ୍ଟ ନେଉଛନ୍ତି ତାପରେ ଫଟୋ ଉଠା ହବ ଏତିକି ଟିକେ ଟିକେ ବଢ଼ିଲା ଖାଇସାରିଲା ପରେ ଆଉ ସେଇଠି ରଖୁନା ଫଟୋ ଉଠେଇ ସାରିଲା ନେବି ନାଇଁ ଯେ ଏଇଠି ଭୁବନେଶ୍ୱର କୋଉ ଜାଗା ରହୁଛନ୍ତି ଜଗନ୍ନାଥ ନଗର ଆଉ ସମସ୍ତେ ଏତିକି ଆସିଛନ୍ତି ସବୁ ସେଇ ପାଖାପାଖି ଏରିଆ ନା ତ ଏଇଟା ଯୋଗର ଗୋଟେ ଗ୍ରୁପର ସବୁ ଡିସ୍କସନ୍ ହେଇକି ଆସିଛନ୍ତି ଆଉ ନା ହଁ ତାଧିରେ ଯୋଗ ଶିଖଉଛନ୍ତି ସିଏ ଯିଏ ଯୋଗ ଶିଖଉଛନ୍ତି ନା ହଁ ହଁ
କେତେ ଘଣ୍ଟା? ଗୋଟେ ଘଣ୍ଟା ଶିଖଉଛନ୍ତି ନା କେତେ ସମୟ? ଗୋଟେ ଘଣ୍ଟା ସ୍ୱାମୀ ସ୍ତ୍ରୀ ଯେ ଗଲେନି ସୁଇମିଂ କରିବାକୁ ତାଙ୍କୁ ନା ସରି ଇଏ ପାଇଁ ବୋଟିଂ କରିବାକୁ ଡର ଲାଗିଲା। ପାଞ୍ଚଟା ହେଇନି କେତେ ଅନ୍ଧାର ହେଇଗଲାଣି। ଆପଣଙ୍କ ଘରଟା କୋଉଠି? ଖୁଡ଼ିଙ୍କ ଘର ପାଖରୁ କଥାବାର୍ତ୍ତା ହେଲେ ସିନା ଜାଣିବ କିଏ କୋଉଠି ରହୁଛନ୍ତି। ଆସୁଛନ୍ତି ସେଇ ସେଇ ଜାଗାକୁ ମାନେ ସବୁ ପାଖାପାଖି ଥିବେ ଆଉ। ଆମେ ତ ବହୁତ ଦୂର ସେପଟେ ଯାଇକି ରହୁଛୁ। ଆମେ ରହୁ ଯାଇକି ଅଟଳରେ ହଂସପାଳ ପଟରେ ନାଇଁ ଆମର ଡୁପ୍ଲେକ୍ସ କଣ କହିଲେ ହଁ ସିଏ ତାଙ୍କର ଜବ୍ ତ ଏଠି ଅଛୁ ଆମେ ଛଅ ବର୍ଷ ହେଇଗଲାଣି ସେଠି ଅଛୁ। ନାଇଁ ସିଟିଜେନସିପ୍ ମିଳିନି ଏଠି ଛୋଟିଆ ଜାଗାଟା ନା ବାହାର ଲୋକଙ୍କୁ ଏତେ ଦେଉନାହାନ୍ତି ସେମିତି ତାଙ୍କ ଚାକିରି ଥିଲା ବନ୍ଦ ଅଛୁ ଆଉ। ଏଠି ଫୁଲ ତୋଡ଼ା କିଏ କାହାକୁ ଦେଲାଣି? ଆମର ଭାଇ ଭଉଣୀ ମାନେ ସମସ୍ତେ ଯେଉଁମାନେ ସହଯୋଗ କରିଥିଲେ କେତେକ ଆସି ପାରିଲେନି ନାହାନ୍ତି କିନ୍ତୁ ଆଜିର ଏଇ ଯେଉଁ ବିରାଟ ମହୋତ୍ସବ ହେଲା ଏ ବିରାଟ ମହୋତ୍ସବରେ ଆମର ତିଲୋଚନ ଭାଇ ଆମକୁ ଆତିଥ୍ୟ ଦେଇଥିବାରୁ ତାଙ୍କର ସମୃଦ୍ଧିତ କରିବାକୁ ଚାହୁଁଛୁ। ଆମର ସଭାପତି ଶ୍ରୀ ଡକ୍ଟର ସହଦେବ ସ୍ୱାଇଁଙ୍କୁ ଅନୁରୋଧ କରିବି ତାଙ୍କୁ ଫୁଲ ତୋଡ଼ା ଦେଇ ସମୃଦ୍ଧିତ କରିବି। ଉଠଉଛି ଉଠଉଛି ସମସ୍ତେ ମିଶିକି ଉଠେଇଛି। ଦଳା ସେ ରହୁଛନ୍ତି ସେଇଠି ଆମର ଶ୍ୱଶୁରଙ୍କର ସେ କଲୋନୀରେ ସମସ୍ତେ ମିଶିକି ଯୋଗ କରିଛନ୍ତି ତ ଆସିଛନ୍ତି ଆଉ। ହାଇ ନମସ୍କାର। ଭିଡିଓ ମୋର ବାଳୁତ କାଳରେ ବିଦ୍ୟା ଅରଝିଲି ଯୌବନ ଅଧିଲ ଧନ ବୟସ କମିଲା ଦେହେ ରୋଗ ହେଲା ଯୋଗ ଆଡ଼ଗେଲି ମନ କଳି ଯୁଗେ ହେଲା ଏ ବି ସି ଡି ରୋଗ ଏହାକୁ ଔଷଧ ନାହିଁ ଯୋଗ କଲେ ରୋଗ ଭଲ ହେବ ସତ କହୁଛି ମୁଁ ଭାଇ। ଏ ରେ ଅଜୀର୍ଣ୍ଣ ରୋଗ ହେଉଛି ବି ରେ ବ୍ଲଡ୍ ପ୍ରେସର ସି ରେ କ୍ୟାନ୍ସର ଡି ରେ ଡାଇବେଟିସ୍ ଏ ଚାରି ରୋଗର ଘର। ସବୁବେଳେ ଗୁରୁ ଶିକାଉ ଅଛନ୍ତି ଶ୍ରେଷ୍ଠ ସୂର୍ଯ୍ୟ ନମସ୍କାର। ଭାଇ ଭଉଣୀମାନେ ଆସୁଛନ୍ତି ପାତଞ୍ଜଳି ଯୋଗ ଶିବିର ଯୋଗ କଲେ ରୋଗ ଛାଡ଼ି ପଳାଇବ ଦେହ ମନ ହେବ ସୁସ୍ଥ ରୋଗ ଚାଲିଯିବ ତ୍ୟାଗ ଆସିଯିବ ଆଉ ହେବ ନାହିଁ ବ୍ୟସ୍ତ। ଜୟ ଜଗନ୍ନାଥ କର ଯୋଗ ରହ ନିରୋଗ। ଆଉ ଗୋଟେ ହେଲା ମାନେ ମୁଁ କିଛି ମାନେ ଆମର ମା ଭଉଣୀ ମାନେ ଆମକୁ ଯୋଉ ସହଯୋଗ କରିଛନ୍ତି ତାଙ୍କରି ବିଷୟରେ ମୁଁ ଖାଲି ପଟେ ଖାଲି କହୁଛି। ଥରେ ଗୋଟେ ମହିଳା ଜଣଙ୍କୁ ପଚରାଗଲା ତୁମେ ୱାର୍କିଂ ୱିମେନ୍ ନା ହାଉସ୍ ୱାଇଫ୍ ବୁଝିପାରିଲୁ ୱାର୍କିଂ ୱିମେନ୍ ଆପଣ ଘରୋଇ ସ୍ତ୍ରୀ ନା ହାଉସ୍ ୱାଇଫ୍ ନା ଯୋଉ କାମ କରିକି ତାପରେ ସେ ମହିଳାଙ୍କର ଉତ୍ତରରେ ଶୁଣିବା ପରେ ପ୍ରକୃତରେ ହୃଦୟ କ'ଣ ହେଇଗଲା ମହିଳା ଜଣେ ଉତ୍ତର ଦେଲା ମୁଁ ଜଣେ ଫୁଲ୍ ଟାଇମ୍ ୱାର୍କିଂ ୱିମେନ୍ ମୁଁ ହେଉଛି ସବୁବେଳେ ଫୁଲ୍ ଟାଇମ୍ କାମ କରେ। ସେ କେତେ କହିଲା ମୁଁ ଜଣେ ଘରର ରୋଷିଆ ମାନେ କୁକର୍ ୱେଟର୍ ମାନେ ଅନ୍ୟ ଅପେକ୍ଷା କରିଥିବ ଆଉ ଜଣେ ସର୍ଭାଣ୍ଟ ମଧ୍ୟ ସିଏ ଦ୍ୱିତୀୟରେ କହିଲା ମୁଁ ହେଉଛି ଘର ରୋଷିଆ ଏବଂ ୱାର୍କର୍ ଏବଂ ମୁଁ ୱେଟର୍ ମାନେ ଅପେକ୍ଷା କରିଥିବି ଏବଂ ସର୍ଭାଣ୍ଟ କାମ ମଧ୍ୟ କରେ। ସିଏ ସ୍ତ୍ରୀ ଲୋକ ଆଉ ଜଣେ ଫୁଣି ଆଉ କହିଲା ତାପରେ ମୁଁ ହେଉଛି ଧୋବା କାମ କରେ ତରେ ସିଲେଇ କାମ କରେ
କାମ ଖରାପ ଅଛି। ଛୁଆଙ୍କର ଗୁରୁ ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଏ, ଆଉ ଛୋଟରୁ ବଡ଼ ସମସ୍ତଙ୍କର ନର୍ସ ଚାଲିଛି। କାହା ରୋଗ ହେଲା କାହା ଦେହ ହେଲା ତାର ମଧ୍ୟ ସେବା କରେ, କିନ୍ତୁ ପିଲାଙ୍କର ଶିକ୍ଷକ ଚତୁର୍ଥରେ କାମ ହେଲା ଛୁଆଙ୍କ ପାଇଁ ଅନ୍ଧାରର ଆଲୋକ ମଧ୍ୟ, ଛୋଟ ଛୁଆଙ୍କୁ ପାଠେଇ ପଡ଼ା ସେମାନେ ଅନ୍ଧାରରେ କିନା ଆଲୋକ ମଧ୍ୟ। ପଞ୍ଚମରେ ହେଲା ସେ ସବୁ ସମୟରେ ଉପସ୍ଥିତ ଘରେ ଅତିଥିଙ୍କ ପାଇଁ ଅଭ୍ୟର୍ଥନାକାରୀ ରିସେପ୍ସନ, ଆଉ ମଧ୍ୟ ଯେକୌଣସି ଫଙ୍କସନ୍ ଗଲେ ନିଜକୁ ସଜେ ହୋଇ ବୋହୂର ମଡ଼େଲ ବେଶ କିଏ ଧର କାଲି ଫଙ୍କସନ୍ ଅଛି, ସିଏ ଯେତେ ଯାହା ଆମେ କାମ କରିଥିଲୁ ବି ବୋହୂର ମଡ଼େଲ ହେବ, ସୁନାଗଣା ପିନ୍ଧିବ, ଅଳତା ପିନ୍ଧିବ, ମୁଣ୍ଡରେ ଚିତା ଦେବ, ବୋହୂ ହୋଇକି ଯିବ। ତାପରେ ସ୍ୱାମୀ ପାଇଁ ହେଉଛି ମିତ୍ର ପ୍ରେମିକା, ଆଉ ମଧ୍ୟ ସ୍ତ୍ରୀ, ମୋ ସ୍ୱାମୀର ସ୍ତ୍ରୀ, ମୁଁ ତା ମଧ୍ୟ ପ୍ରେମିକା ଆଉ ମୋ ମିତ୍ର। ମୋର କୌଣସି ୱାର୍କିଂ ଆୱାର ନାହିଁ, ସେ ମହିଳା ଜଣ କହିଲା ମୋର କିଛି ସମୟ ନାହିଁ, ନା ଛୁଟି ନା ଭତ୍ତା ନା ବେତନ ନା ପ୍ରମୋସନ, ମୋର ଭତ୍ତା ନାହିଁ ଛୁଟି ନାହିଁ ପ୍ରମୋସନ ନା ଇନକ୍ରିମେଣ୍ଟ କରିବ ସେ ବି ନାହିଁ, ଏତେ ତ କଥା ଏତେ କଥା ପରେ ବି ମତେ କରାଯାଏ କଥାରେ ଯାଏ ସ୍ୱାମୀ ଯାଇକି ରାତିରେ ତୁମେ କଣ ଦିନ ମାନେ କରୁଥିଲେ, ଏଣୁ ଜଣେ ଜଣେ ଏଣୁ ସ୍ତ୍ରୀର ଏ ପ୍ରକାର ତ୍ୟାଗକୁ ବୁଝିବା ପାଇଁ ଆଉ ଆଉ କାହାକୁ ଆଉ କେହି ନାହାନ୍ତି, କେବଳ ଯେଉଁ ସ୍ତ୍ରୀ ହବା ହେଉଛି ହତଭାଗ୍ୟ। ମିଛଟାରେ ଖାଲି ଟେନସନ ହୋଇ ମିଛଠାରେ ଖାଲି ଟେନସନ ହୋଇ ମଦ ବୋତଲରୁ ଖୋଲୁଛୁ ଟିପି କହିଲେ ହାପି, କେତେ ଯେ ସମସ୍ୟା ଆସିବ ସବୁ ଦୂରେଇ ଯିବ, କେତେ ଯେ ସମସ୍ୟା ଆସିବ ସବୁ ମିଳେଇ ଯିବ, ଚିନ୍ତା କରି ଯଦି ବସିବୁ ବ୍ୟାଥି ମାଡ଼ି ଯିବ, କେତେ ସମସ୍ୟା ଆସିବ ସବୁ ଦୂରେଇଯିବ, କିନ୍ତୁ ଚିନ୍ତା କରି ବସିବୁ ବିଷ ମାଡ଼ିବ, ସାମ୍ନା କରିବାକୁ ପଡ଼ିବ ଆସୁ ଯେତେ ସମସ୍ୟା, ଧୈର୍ଯ୍ୟ ରଖିଥିଲେ ଧନରେ ସବୁ କଟିଯିବ ଦଶା, କର୍ମ କଲେ ପ୍ରଭୁ ଫଳ ଜାତି ଦେବେ ଅକର୍ମା ମସ୍ତକେ କଳଙ୍କ ଟୋପି, କର୍ମ କଲେ ପ୍ରଭୁ ଫଳ ଜାତି ଦେବେ ଅକର୍ମା ମସ୍ତକେ ଫଳଙ୍କ ଟୋପି କଳଙ୍କ ଟୋପି, କର୍ମ କଲେ ପ୍ରଭୁ ଫଳ ଜାତି ଦେବେ କର୍ମ କଲେ ପ୍ରଭୁ ଫଳ ଜାତି ଦେବେ ଅକର୍ମା ମସ୍ତକେ କଳଙ୍କ ଟୋପି, ରହିଲେ ହାପି ଜମାରୁ ବଢ଼ିବନି ବିପି, ଜୀବନଟା ଥରେ ମିଳିଛି ଜୀବନଟା ଥରେ ମିଳିଛି ଆଉ ମିଳିବ ନାହିଁ, ଜୀବନଟା ଥରେ ମିଳିଛି ଆଉ ମିଳିବ ନାହିଁ, ସୁଖ ତ ମିଳିଛି ମାଗଣା ଦୁଃଖ କରୁଛୁ କାହିଁ, ସୁଖ ତ ମିଳୁଛି ମାଗଣା ଦୁଃଖ କରୁଛୁ କାହିଁ, ଅମୂଲ୍ୟ ଜୀବନ ପାଇକି ମୂଲ୍ୟ ବୁଝିଲୁ ନାହିଁ, ଅମୂଲ୍ୟ ଜୀବନ ପାଇକି ମୂଲ୍ୟ ବୁଝିଲୁ ନାହିଁ, ମିଛା ଗୁଡ଼ା କଥା ଭାବିକି ହେଉ ତୁ ହେଉ ପାଇଁ, ହସିଦେଲେ ଦୁଃଖ ଛାଡ଼ି ପଳେଇବ ବାଟ ଚାଲୁଥିବେ ମାପି ଚୁପି, ରହିଲେ ହାପି ବଢ଼ିବନି ଜମାରୁ ବିପି, ରହିଲେ ହାପି ବଢ଼ିବନି ଜମାରୁ ବିପି, ରହିଲେ ହାପି ବଢ଼ିବନି ଜମାରୁ ବିପି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ହେଉଛି କଳାପାଟ ମନ୍ଦିର, ଏଇଟା ବହୁତ ମାନେ ପ୍ରତ୍ୟକ୍ଷ ଦେବୀ ବୋଲି ସମସ୍ତେ କୁହନ୍ତି। ବହୁତ ଜଲ୍ଦି ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଏତେ ଲୋକ ବି ନାହାନ୍ତି। ତମ ନମ୍ବରଟା ଦେଉନ, ସେଭ୍ କରିଦେଇଥାନ୍ତି ଆମର ହ୍ୱାଟ୍ସଆପ୍ ନମ୍ବର।
ତ ସରିଲା ଆଜିର ଭୋଜି, ସମସ୍ତେ ଏବେ ରିଟର୍ନ କରିବୁ ଘରକୁ। ଆଉ ଆପଣମାନେ ଦେଖିଲେ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗିଲେ ନିହାତି ଭାବରେ ଆପଣମାନଙ୍କର ମତାମତ ଦେବେ। ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଗୋଟେ ବ୍ଲଗ୍ସରେ ବହୁତ ଜଲ୍ଦି ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି ଆଉ। ଟେକ୍ କେୟାର୍ ଆଣ୍ଡ ବାଏ ବାଏ।